ପ୍ରଭୁ କାଳିଆ ଦଳ ନବନ ମାଳି, ଆଉ କେତେ ଦିନ ଏ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ଠାକୁରେ? ସେ ନରହନ୍ତକାରୀମାନଙ୍କର ଖୁଟ ଚକ୍ରାନ୍ତ ବୁଝି ନ ପାରି ମୋ ଛାତିର ସ୍ପନ୍ଦନକୁ ମୁଁ ରାଜ୍ୟର ନିର୍ବାସିତ କଲି ଠାକୁରେ। ଆଜିକୁ ତିନି ଚାରି ଦିନ ହେଇଗଲା, ପେଟରେ ଦାନା ଟିକିଏ ନାହିଁ, ପିଇବାକୁ ପାଣି ଅଞ୍ଚେଲେ ମିଳୁନି, ମୁଣ୍ଡଟା ଭକରେ ବୁଲି ଯାଉଛି, ଆଉ ମୁଁ ଚାଲିପାରିବିନି। ତୁମେ ହିସାବ ପ୍ରଭୁ, ଶ୍ୱଶୁର ଘରେ ଶୁଖି ଯାଉଛି, କିଏ ପାଣି ଅଞ୍ଚଳେ ଦିଅ ଭାଇ। କିଏ ବାବା, କି ତୁମେ ଜଙ୍ଗଲରେ ଶୋଇପଡ଼ିଛ? କ'ଣ ହେଇଛି ତମର ବାବା? ଆରେ କିଏ ତୁମେ ଗୋଟେ ଜଙ୍ଗଲରେ ଆସି ଶୋଇପଡ଼ିଛ? ପାଣି ଅଞ୍ଚଳେ ଦେଇପାରିବ ବାବା? ଶ୍ୱଶୁର ଗଲାଟା ଶୁଖି ଯାଉଛି, ପାଣି ପିଇବ ତ? ଠିକ ଅଛି, ଆସ ଆସ ମୋ ସହିତ, ଆସ ପାଣି ପିଇବ, ଆସ। କେହି ତ ପଢ଼ି ପାରେ ନା, ବାବା ତୁମେ କିଏ ବାବା? ଦେଇପାରିବ ତୁମ ପରିଚୟ ବାବା? ଆଶ୍ଚର୍ଯ୍ୟ କଥା, ଶେଷରେ ଯିଏ ଆଉଟ ପାଉଟି ଜଙ୍ଗଲରେ ପଡ଼ି ରହିଥିଲା, ହଠାତ୍ ପାଣି ପିଇବେ ସମୟରେ ଚମକି ପଡ଼ି ପଡ଼ି ପରିଚୟ। ଠିକ ଅଛି ବାବା, ପରିଚୟ ମୋର ପାଇବ। ବାବା ଜଙ୍ଗଲ ଦସ୍ୟୁ ମୁଁ, ପଥହରା ମଣିଷ ଜଙ୍ଗଲରେ ପଡ଼ି ରହିଛି ମୁଁ, ନାଁଟା ହେଉଛି ମୋର ଜଳାଶୀ, ଏଇଟା ହେଉଛି ମୋ ପରିଚୟ ବାବୁ। ନା ବାବୁ, ହେଲେ ତମେ ଜଙ୍ଗଲ ତ ଶୁଣୁ, ତାହେଲେ ମୁଁ କି? ତମେ କେବେ ଜାଣିଛ? ତୁମେ ଗୋଟିଏ ରାଜକୁମାର ବାବୁ। ହେ ବାବୁ, କାହିଁକି ସେମିତି ମଜା କରୁଛ? ଆରେ ମୁଁ ରାଜକୁମାର? ରାଜକୁମାର କ'ଣ ମୋର ରାଜକୁମାର ଭଳିଆ ଦେଖାଯାଉଛି? ଆରେ ମୁଁ ତ ଗୋଟେ ଦସ୍ୟୁ,
ପୁଣି ଆପଣ କହୁଛନ୍ତି ମୁଁ ଗୋଟେ ରାଜକୁମାର। ଦେଖନ୍ତୁ ମୁଁ ଗୋଟାଏ ଜଙ୍ଗଲ ଦସ୍ୟୁ, ଜଙ୍ଗଲରେ ପଡ଼ି ରହିଥିବା ଗୋଟାଏ ମଣିଷ। ନା ବାବୁ ନା, ଆରେ ମନେ ପକାଅ ଅତୀତର କଥା, ଆରେ ମନେ ପକାଅ ତୁମ ପିଲାଦିନ କଥା, ଆରେ ମନେ ପକାଅ ବାବୁ ସେଦିନର କଥା। ତୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା, କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଓଜନ ଯେମିତି, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା? କିଛି ମନେ ପଡ଼ିଲା ବାବୁ? ବାବୁ ମୋତେ କିଛି ମନେ ପଡ଼ୁନି, କିନ୍ତୁ ଗୋଟାଏ କଥା ମୋ ମନକୁ ବାରମ୍ବାର ବିବ୍ରତ କରୁଛି। କ'ଣ ପାଇଁ? ଆରେ ଶୋଇଲା ବେଳେ, ସମୟ ଖାଇଲା ବେଳେ, ସବୁବେଳେ ଖାଲି ସେହି କଥା କହୁଛି ବାବୁ। ସେଦିନ ମୁଁ ଆଉ ମୋ ବଡ଼ ଭାଇ ଯାଇଥିଲୁ ଗଙ୍ଗା ନଦୀକୁ, ଆଉ ଗଙ୍ଗା ନଦୀରେ ସେତେବେଳେ ମୁଁ ଛୋଟ ଥିଲି, ମୋ ଗୋଡ଼ ଖସିଗଲା, ଗଙ୍ଗା ନଦୀରେ ଭାସି ଭାସି ଯାଉଛି, ଆକୁଳ ଚିତ୍କାର କରୁଛି, ଏ ଭାଇ ଆରେ ମୋତେ ବଞ୍ଚାଇ ଦିଅ। ଆଉ ସେପଟେ ମୋ ବଡ଼ ଭାଇଟା ଡାକୁଛି, ଆରେ କିଏ କୋଉଠି ଅଛ, ମୋ ଭାଇଟାକୁ ବଞ୍ଚାଇ ଦିଅ। ନା ଏଠି ସତ ନୁହଁ, ଏଠି ସ୍ୱପ୍ନ ବାବୁ, ଏଠି ସ୍ୱପ୍ନ। ଏହି କଥା ମୋ ମନକୁ ବାରମ୍ବାର ବିବ୍ରତ କରୁଛି, ମୋର ପାଇଁ ମୋତେ ବିବ୍ରତ କରୁଛି, ସେଇଟା ମୁଁ କିଛି ବୁଝିପାରୁନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବାବୁ, ସମ୍ପୂର୍ଣ୍ଣ ମିଥ୍ୟା। ତାହା ମିଥ୍ୟା ନୁହେଁ, ଆରେ ସେ ତୋର ହତ ଭାଗା ବଡ଼ ଭାଇଟା ମୋ। ନା କେବେ ହେଇପାରିନା, ବଡ଼ ଭାଇ ହେବ। ଆରେ ସତରଣ ଦେଖିଲେ ବି ମିଛରେ ଦେଖିଛି, ମୋ ବଡ଼ ଭାଇଟା ହେଉଛି ଗୋଟେ ରାଜକୁମାର, ଦେଖିବାକୁ ଭାରି ସୁନ୍ଦର ସିଏ, ଆଉ ତୁମେ କେମିତି ମୋ ବଡ଼ ଭାଇ ହେବ? ଆଉ ଯଦି ଭାଇ ବୋଲି କହୁଛ ତାହେଲେ କ'ଣ ତମ ପ୍ରମାଣ କିଛି ଅଛି? ଆରେ କିଏ ଯଦି ଆସି କହିବ, ସମସ୍ତଙ୍କୁ ତ ମୁଁ ବିପଦରୁ ଉଦ୍ଧାର କରିଥାଏ, ଯଦି କିଏ ଆସି କହିବ ହେ ବାବୁ ତମେ ମୋ ପୁଅ, ଆଉ ଜଣେ କିଏ ଆସି କହିବ ବାବୁ ମୁଁ ତୁମ ଭାଇ, କେମିତି ବିଶ୍ୱାସ କରିବି? କୁହନ୍ତୁ, ଆପଣ କୁହନ୍ତୁ ମୁଁ କେମିତି ବିଶ୍ୱାସ କରିବି? ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ କୁହନ୍ତୁ, ମୁଁ ଜାଣିଛି ବି ତୁମେ ମୋ ବଡ଼ ଭାଇ ବୋଲି, ଆଉ ତା ନହେଲେ ମୁଁ ଠାକୁର ଆଜି ଭାଇ ଭାଇକୁ ଚିହ୍ନିବାରେ ପ୍ରମାଣ ଦରକାର ଠାକୁର। ଅଛି ରେ ପ୍ରମାଣ, ପ୍ରମାଣଟା ଅଛି। କି ପ୍ରମାଣ ଅଛି? ଆରେ କହୁନାହାନ୍ତି କି ପ୍ରମାଣ ଅଛି? ତୁ ଆଉ ମୋ ଗୋଟିଏ ମାର ସନ୍ତାନର ପ୍ରମାଣ ଅଛି ରେ। ଅଛି, ତାହେଲେ ଶୁଣିବ, ତାହେଲେ ଶୁଣ, ଆମ ଗାଙ୍ଗୀୟ ବଂଶରେ ଯେତେ ବି ଯୁବରାଜ ଥିଲେ ସମସ୍ତଙ୍କ ହସ୍ତରେ ଗୋଟିଏ ଗୋଟିଏ ଛବି ଅଙ୍କା ଯାଇଥିଲା, ତୁ ହାତକୁ ଟିକି ଦେଖ, ତୋ ହାତରେ ସେ ଛବି ଅଛି ରେ। ତୁମ ଛବି ଅଛି ମୋ ହାତରେ? ଆଉ ଇଏ ହତ ଭାଗର ହାତରେ ବି ଅଛି ରେ। Oh!
সব প্রমাণ পাইগলি। এ ভাই, হলে সেদিন নদী ভাসিগলি, মু আকুল চিৎকার করি, ভাই মতে বঞ্চাও।